ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନେ ଜାଣିଛନ୍ତି ସିନ୍ଦୁର ଆଉ ଚନ୍ଦନ କେଉଁ ଜାଗାରେ ଲଗାଇବା ଉଚିତ? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସିନ୍ଦୁର ଆଉ ଚନ୍ଦନ ଏହି ଦୁଇଟି ଜିନିଷ କେଉଁ ଜାଗାରେ ଲଗାଇବା ଉଚିତ? ଏଇଠି ଲଗାଇବା ଉଚିତ ନା ଏଇଠି ଲଗାଇବା ଉଚିତ ନା ଏଇଠି ଲଗାଇବା ଉଚିତ? ସିନ୍ଦୁର ପୁରୁଷମାନେ ଚନ୍ଦନ ଲଗାଇବା କେଉଁ ଜାଗାରେ ଉଚିତ ଆଉ ନାରୀମାନେ ସିନ୍ଦୁର କେଉଁ ଜାଗାରେ ଲଗାଇବା ଉଚିତ? ସେଇ ଜାଗାଟି ହେଲା ଆଜ୍ଞାଚକ୍ର। ଆଜ୍ଞାଚକ୍ରରେ ସିନ୍ଦୁର କିମ୍ବା ଚନ୍ଦନ ଲଗାଇବା ଉଚିତ। ଆପଣମାନେ ପୁଣି କହିବେ ଆଜ୍ଞାଚକ୍ର କେଉଁଠି ଅଛି? ଆଜ୍ଞାଚକ୍ର ଗଙ୍ଗା, ଯମୁନା, ସରସ୍ୱତୀ ଏହି ତିନୋଟି ନଦୀର ସଙ୍ଗମରେ ଆଜ୍ଞାଚକ୍ର ହୋଇଥାଏ। ଆଉ ଏଇ ଆଜ୍ଞାଚକ୍ର ନାକର ଠିକ୍ ଉପରେ ଏଇ ଯେଉଁ ଖାଲ ଜାଗା, ଏଇ ଖାଲ ଜାଗାରୁ ଟିକେ ଜଷ୍ଟ ଉପରେ ଏହି ଜାଗାଟି ହେଲା ଆଜ୍ଞାଚକ୍ର। ଏହି ଜାଗାରେ ନାରୀମାନେ ସିନ୍ଦୁର ଲଗାଇବା ଉଚିତ ଆଉ ଏହି ଜାଗାରେ ପୁରୁଷମାନେ ଚନ୍ଦନ ଲଗାଇବା ଉଚିତ। ଏହି କଥାଟି ଆପଣମାନଙ୍କୁ ମୁଁ ଜାଣିଥିଲି, ଆପଣମାନଙ୍କୁ ଜଣେଇଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ନିହାତି କାମରେ ଆସିବ। ରହୁଛି ନମସ୍କାର। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମା ମଙ୍ଗଳା ଆପଣମାନଙ୍କ ଓଠରେ ସବୁବେଳେ ହସ ଦିଅନ୍ତୁ।